ମାୟରା ପଟ୍ଟନାୟକ ମୋର ସକ୍ଷମତା ହିଁ ତାର ଅସହିଷ୍ଣୁତା ବଡ଼ ମେସେଜ ଦେଇ ପାର୍ବଣରେ ଆସୁଛି ବର୍ଷାଙ୍କ ବସ୍ ରିଲିଜ୍ ହେଲା ବସ୍ର ମୋସନ ପିକ୍ଚର ଡିଫରେଣ୍ଟ ଲୁକ୍ ଡିଫରେଣ୍ଟ ଅନ୍ଦାଜରେ କୁଇନ୍ ନିମ୍କି କୁଇନ୍ ବିଜୟନୀ ପରେ ବର୍ଷା ଏବେ ବସ୍ ଏକ ଡିଫରେଣ୍ଟ ଷ୍ଟୋରିକୁ ନେଇ ଆସୁଛି ଫିଲ୍ମ ବସ୍ ବର୍ତ୍ତମାନର ସମାଜରେ ଘଟୁଥିବା ଘଟଣା ଓ ବାସ୍ତବ ଜୀବନ ଉପରେ ଏ କାହାଣୀ ଆଧାରିତ ଓଲିଉଡ୍ କୁଇନ୍ ବର୍ଷା ବସ୍ରେ ଏକ ଡିଫରେଣ୍ଟ ଚରିତ୍ରରେ ନଜର ଆସିବେ ବସ୍ ଟାଇଟଲ୍ ରୋଲ୍ରେ ଅଭିନୟ କରିବା ସହ ଚଳଚ୍ଚିତ୍ରର କାହାଣୀ ଚିତ୍ରନାଟ୍ୟ ଓ କ୍ରିଏଟିଭ୍ ହେଡ୍ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଚିରାଚରିତ ପ୍ରେମ ପାରିବାରିକ କାହାଣୀର ଧାରାରୁ ବାହାରି ପରିବର୍ତ୍ତନର ସ୍ୱର ହେବ ବସ୍ ଆର୍ଆର୍ ଇଭେଣ୍ଟସ୍ ଓ ସିନେ ପ୍ରଡକ୍ସନ୍ ଦ୍ୱାରା ପ୍ରସ୍ତୁତ ବସ୍ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଅଭିଜିତ ମଜୁମଦାର ଅଭିନେତା ରାଜ ରାଜେଶ ଦେଖାଦେବେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।